লক্ষ্যর বিনয় করে রথ দাঁড়ে বুঝিকেট पानी बाबा पानी खोई
এখনই বলো বস मैंने आउटडोर करण इनर करण को ठीक से रखिए आउटडोर करण इनर करण ବର୍ତ୍ତମାନ ଆସନ୍ତା କାଲି ସନ୍ଧ୍ୟା ସମୟରେ ରଥକର ରହି ମହାପ୍ରଭୁଙ୍କର ବଡ଼ଚରା ରଥବା ସୁନାବେଶ ଦର୍ଶନ କରି ଆସନ୍ତା 7 ତାରିଖ ସନ୍ଧ୍ୟା ସମୟରେ ତିନି ରଥରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବେ ଏବଂ ଆସନ୍ତା 8 ତାରିଖ ମହାପ୍ରଭୁ না